ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଭାରତର 28ଟି ରାଜ୍ୟ ଗୁଡ଼ିକରେ କେଉଁ ରାଜ୍ୟରେ କେତୋଟି ଜିଲ୍ଲା ରହିଛି, ତାହା ଆଜି ଆମେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନ କରିଥିଲେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିହାର ରାଜ୍ୟରେ 38ଟି ଜିଲ୍ଲା ରହିଛି। ରାଜସ୍ଥାନରେ 33ଟି ଜିଲ୍ଲା ରହିଛି। ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ନାଗାଲାଣ୍ଡରେ 11ଟି ଜିଲ୍ଲା ରହିଛି। ଛତିଶଗଡ଼ରେ 27ଟି ଜିଲ୍ଲା ରହିଛି। ହରିୟାଣାରେ 22ଟି ଜିଲ୍ଲା ରହିଛି। ହିମାଚଳ ପ୍ରଦେଶରେ 12ଟି ଜିଲ୍ଲା ରହିଛି। କର୍ଣ୍ଣାଟକରେ 30ଟି ଜିଲ୍ଲା ରହିଛି। କେରଳରେ 14ଟି ଜିଲ୍ଲା ରହିଛି। ଗୁଜୁରାଟରେ 33ଟି ଜିଲ୍ଲା ରହିଛି। ଗୋଆରେ ମାତ୍ର 2ଟି ଜିଲ୍ଲା ରହିଛି। ସିକିମରେ 4ଟି ଜିଲ୍ଲା ରହିଛି। ପଞ୍ଜାବରେ 22ଟି ଜିଲ୍ଲା ରହିଛି। ଉତ୍ତରପ୍ରଦେଶରେ 72ଟି ଜିଲ୍ଲା ରହିଛି। ଉତ୍ତରାଖଣ୍ଡରେ 17ଟି ଜିଲ୍ଲା ରହିଛି। ପଶ୍ଚିମବଙ୍ଗରେ 20ଟି ଜିଲ୍ଲା ରହିଛି। ଝାଡ଼ଖଣ୍ଡରେ 24ଟି ଜିଲ୍ଲା ରହିଛି। ଆସାମରେ 35ଟି ଜିଲ୍ଲା ରହିଛି। ଅରୁଣାଚଳ ପ୍ରଦେଶରେ 20ଟି ଜିଲ୍ଲା ରହିଛି। ଆନ୍ଧ୍ରପ୍ରଦେଶରେ 13ଟି ଜିଲ୍ଲା ରହିଛି। ତ୍ରିପୁରାରେ 8ଟି ଜିଲ୍ଲା ରହିଛି। ତାମିଲନାଡ଼ୁରେ 32ଟି ଜିଲ୍ଲା ରହିଛି। ତେଲେଙ୍ଗାନାରେ 10ଟି ଜିଲ୍ଲା ରହିଛି। ମଧ୍ୟପ୍ରଦେଶରେ 51ଟି ଜିଲ୍ଲା ରହିଛି। ମେଘାଳୟରେ 11ଟି ଜିଲ୍ଲା ରହିଛି। ମଣିପୁରରେ 9ଟି ଜିଲ୍ଲା ରହିଛି। ମିଜୋରାମରେ 8ଟି ଜିଲ୍ଲା ରହିଛି। ମହାରାଷ୍ଟ୍ରରେ 36ଟି ଜିଲ୍ଲା ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା 28ଟି ରାଜ୍ୟ ଗୁଡ଼ିକର ଜିଲ୍ଲା ସଂଖ୍ୟା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।